ହାଏ ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି। ମନେ କରୁଛି ଆପଣମାନେ ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ବହୁତ ଭଲରେ ରଖିଥିବେ। ମୁଁ ଶୋଇକି ଉଠିଲା ବେଳକୁ ଦେଖିଲି, ଗୋଟେ ମେସେଜରେ ଗୋଟେ ଭାଇ ଦେଇଛନ୍ତି ଯେ ବାଳ ଭଏସ୍। ଆଜ୍ଞା, ଆପଣଙ୍କୁ ଯଦି ଭଲ ଲାଗୁନି, ମୁଁ ଆଗରୁ ବି କହିଛି, ମୋ ଭଏସ୍ରେ ଟିକେ ପ୍ରୋବ୍ଲେମ୍ ଅଛି। ତ ଆପଣଙ୍କୁ ଯଦି ଭଲ ଲାଗୁନି, ଆପଣମାନେ ଦେଖନ୍ତୁ ନାହିଁ। କିନ୍ତୁ ଯେଉଁମାନେ ଦେଖୁଛନ୍ତି, ଆମେ ଭିଡ଼ିଓ ଆପଣମାନଙ୍କ ପାଇଁ ବନଉନାହୁଁ। ଆପଣମାନେ ଯେହେତୁ ଖରାପ ଲୋକ, ଯେଉଁମାନେ ଖରାପ ହେଇଥାନ୍ତି, ସେମାନେ ହିଁ ଏଇ ପ୍ରକାର କଥା କୁହନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, ମୁଁ ପୂର୍ବରୁ ବି କହିଛି, ମୋର ଗଳା ଖରାପ। ତେଣୁ ମୁଁ ନିଜେ କହିକି ମୁଁ ମୋର ଗୋଟେ ମୋ ମୋ ନିଜ ଯା ବା ମୋ ଭଉଣୀର ପୁଅକୁ ମୁଁ ଖୋଉଥାଏ। ତାପରେ ମୁଁ କହିଲି ଯେ ଏମିତି ନୂଆ ନ୍ୟୁ ଟ୍ରିକ୍ସରେ ଖୁଆନ୍ତୁ ପିଲାଙ୍କୁ, କାହିଁକିନା ପିଲାମାନେ ତୁମର ବହୁତ ବଦମାସ। ତ ମୁଁ ଖୋଉଥିଲି, ଏମିତି କହିକି ତାକୁ ଖୋଉଥିଲି। ତ ଭାଇ ଜଣକ ମୋତେ କହୁଛି, "ବାଳ ଭଏସ୍ ରଖୁଛୁ, ବାଳ ଭିଡ଼ିଓ କରୁଛୁ।" ଭାଇ, ଆପଣ ଯେଉଁ ଏଇ ଭାଷା କହୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି? ଆପଣଙ୍କର ଫ୍ୟାମିଲି ନାହିଁ? ଆପଣଙ୍କର ପିଲା ଛୁଆ ନାହିଁ? ଆପଣ ଏମିତି କମେଣ୍ଟ କରୁଛନ୍ତି? ଆପଣ ଏତେ ଅଶିକ୍ଷିତ? ଆଉ କିଛି ରୋଷ୍ଟର ଭାଇମାନେ ଅଛନ୍ତି, କ'ଣ ନା ଇଏ ଏମିତି କଲା, ସିଏ ସେମିତି କଲା, ଏଟା ଦେଖେଇଲା, ସେଟା ଦେଖେଇଲା। କ'ଣ ଆପଣ, ସିଏ ତାର ପଇସା କମେଇବା ପାଇଁ ସିଏ କରୁଛି। ଆପଣ କହିଲେ କ'ଣ ସିଏ ଚେଞ୍ଜ ହେଇଯିବ? ଆପଣ ତାକୁ କହି କହିକି ଯେଉଁ ଭାଷା ୟୁଜ୍ କରୁଛନ୍ତି, କ'ଣ ଆପଣଙ୍କୁ ସମାଜ ଭଲ ବୋଲି କହୁଛି? ଆପଣ ଭାବୁଛନ୍ତି ଆପଣଙ୍କୁ ସମାଜ ଭଲ କହୁଛି? ଆପଣଙ୍କୁ ସମାଜ କେବେ ଭଲ କହିବ ନାହିଁ। କାହିଁକିନା ସମାଜ ଜାଣିଛି, ଯେଉଁମାନେ ଏମିତି କରିକି ଭ୍ୟୁଅର୍ସ ବଢ଼ାଉଛନ୍ତି ବା ଟିଆର୍ପି ବଢ଼ାଉଛନ୍ତି, ସେମାନଙ୍କୁ ସମାଜ ଜାଣିଛି ଯେ ଏମାନେ ଖରାପ, ଏମିତି କରିକି ଏମାନେ ପଇସା କମାଉଛନ୍ତି। କିନ୍ତୁ ଭାଇ, ଆପଣ ଯେଉଁ ରୋଷ୍ଟିଂ କରିକି କ'ଣ ପାଉଛନ୍ତି? ଆପଣ ବି ଚାହୁଁଛନ୍ତି ସେମାନଙ୍କୁ ରୋଷ୍ଟିଂ କରିକି ଆପଣଙ୍କର ଟିଆର୍ପି ବଢ଼େଇବେ, ଆପଣଙ୍କର ଭ୍ୟୁଅର୍ସ ବଢ଼େଇବେ, ଆପଣଙ୍କର ଲାଇକ୍ କମେଇବେ। ଭାଇ, ଏମିତି କରନ୍ତୁନି, ଏତେ ଛୋଟ କାମ କରନ୍ତୁନି। କାହିଁକି ନା ଆପଣଙ୍କର ବି ପିଲା ଛୁଆ ସଂସାର ଅଛି, ଆଉ ଆମମାନଙ୍କର ବି ପିଲା ଛୁଆ ଅଛି। ଆମମାନଙ୍କ ପିଲା ଛୁଆ ବି ମୋବାଇଲ ଦେଖୁଛି, କିଛି ନହେଲେ ପାଠଟେ ପଢ଼ୁଛି ମୋବାଇଲ ଦେଖିକି। ତ ସେତେବେଳେ ଯଦି ଆପଣ ଏମିତି ରୋଷ୍ଟିଂ କରିକି କହିବେ ନା, ତ ଆପଣ କେତେ ଭଲ ସେଇଟା ସମାଜ ଜାଣିପାରୁଛି। ଭାଇ, ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁନାହିଁ, ତ ଆପଣ ମୋ ଭିଡ଼ିଓ ଦେଖନ୍ତୁ ନାହିଁ, ସ୍କିପ୍ କରିଦିଅନ୍ତୁ। କିନ୍ତୁ ମୋତେ ଖରାପ କମେଣ୍ଟ ଦିଅନ୍ତୁ ନାହିଁ। କାରଣ ମୁଁ କିଛି ସେମିତି ଖରାପ କରେ ନାହିଁ, ଖରାପ ଜିନିଷ ପକାଏ ନାହିଁ। ଭଲ ଜିନିଷ ପକାଇଲେ ଯଦି ଆପଣ ଖରାପ ଦେଉଛନ୍ତି। ଆଉ ଜଣେ ଆମର ରୋଷ୍ଟର ଭାଇ ଅଛନ୍ତି, "ଏ ରୂପା ଏମିତି କଲା, ପିଣ୍ଟୁ ଏମିତି କଲା, ସିଏ ଏମିତି କଲା।" ହଁ, କଲେ। ସେମାନଙ୍କର ପଇସା ଅଛି, ସେମାନେ କଷ୍ଟ କରିଛନ୍ତି, କଷ୍ଟ କରିକି ସେମାନେ କରୁଛନ୍ତି। ଆପଣ ରୂପାର କେବେ ଦେହ ଦେଖିବା ସମାଜ ଦେଖିଛି? ଆପଣ ଯଦି ରୂପାକୁ ସହିପାରୁନାହାନ୍ତି, ତ ରୂପା ଭାଉଜଙ୍କୁ ବା ରୂପା ଦିଦିଙ୍କୁ ସହିପାରୁ, ଆମେ ତ କେବେ ଦେଖିନାହୁଁ ରୂପା ଭାଉଜଙ୍କର ଦେହ ଦେଖିବା। ସେ ସବୁବେଳେ ଘୋଡ଼େଇକି ଥାନ୍ତୁ, ଡ୍ରେସ୍ ପିନ୍ଧନ୍ତୁ, ଶାଢ଼ୀ ପିନ୍ଧନ୍ତୁ। ଆପଣ କାହିଁକି ରୋଷ୍ଟିଂ କରିକି ପଇସା କମାଇବା ପାଇଁ ଚାହୁଁଛନ୍ତି? କାହିଁକି ଟିଆର୍ପି ବଢ଼ାଇବା ପାଇଁ ଚାହୁଁଛନ୍ତି? ଆପଣଙ୍କ ପିଲା ଛୁଆ, ଆପଣଙ୍କ ସ୍ତ୍ରୀ ବା ଆପଣଙ୍କ ଭଉଣୀ, ଆପଣଙ୍କ ମା ଆପଣଙ୍କୁ କିଛି କହୁନି? ଆପଣ ଏତେ ଖରାପ କଥା କହିପାରୁଛନ୍ତି? ମୁଁ ଯଦି ଆପଣଙ୍କ ଜାଗାରେ ଥାଆନ୍ତି, ମୁଁ ଯଦି ଆପଣଙ୍କର କେହି ଜଣେ ରିଲେଟିଭ୍ ହେଇଥାନ୍ତି, ମୁଁ ଆପଣଙ୍କୁ ଶକ୍ତ ଜାବଡ଼ା ଦେଇଥାନ୍ତି। କାରଣ ଆପଣ ଏତେ ଖରାପ, ଏତେ ଖରାପ ଯେ ଆପଣଙ୍କ ମା ଆପଣଙ୍କୁ ଯେଉଁ ଆପଣଙ୍କର ଜନ୍ମଦାତ୍ରୀ ଆପଣଙ୍କୁ ଜନ୍ମ ଦେଇଛନ୍ତି, ସେ ଯଦି ଆପଣଙ୍କଠୁ ଏଇ କଥା ଶୁଣୁଛନ୍ତି, ତାଙ୍କୁ କେତେ ଖରାପ ଲାଗୁଥିବ। ତାଙ୍କୁ ମାନେ ସମାଜ କେତେ ଖରାପ କହୁଥିବ ତାକୁ, ଗୋଟେ ଏମିତି ମା ଏ ପିଲାକୁ ଜନ୍ମ କରିଛି। ଆରେ, ଯେମାନେ ତ ଖରାପ ଭିଡ଼ିଓ, ଅଶ୍ଳୀଳ ଭିଡ଼ିଓ କରିକି ପଇସା କମାଉଛନ୍ତି, ମାନେ ସମାଜ ଜାଣିଛି ସେ ଖରାପ। ତ ଆପଣ ତାକୁ ରୋଷ୍ଟିଂ କରିକି ଆହୁରି କାହିଁକି ଖରାପ ହେଉଛନ୍ତି ଭାଇ? ଭଲଟାକୁ ଆପଣ କୁହନ୍ତୁ, ପିଲାମାନେ କିଛି ସେଥିରୁ ଶିଖିବେ। ମୋଟିଭେସନାଲ୍ ମାନେ କଥା କୁହନ୍ତୁ, ଯେମିତି ପିଲାମାନଙ୍କର ମୋଡ଼ ଚେଞ୍ଜ ହେବ, ଭଲ ପିଲା ହେବେ, ଆପଣଙ୍କ ପିଲା ବି ଭଲ ହେବ। ଭାଇ, କାହିଁକି ଏମିତି କରୁଛନ୍ତି? ଯେଉଁ ଭଉଣୀମାନେ ଖରାପ କରୁଛନ୍ତି କରୁଛନ୍ତି, ତ ସେମାନେ ତାକୁ ସମାଜ ଜାଣିଛି ଯେ ଇଏ ଖରାପ ବୋଲି। ତ ଆପଣ ରୋଷ୍ଟିଂ କରିକି ଆପଣଙ୍କର ଟିଆର୍ପି ବଢ଼ାଇବା ପାଇଁ ଚାହୁଁଛନ୍ତି, ପଇସା କମାଇବା ପାଇଁ ଚାହୁଁଛନ୍ତି, ତ ବଢ଼ାନ୍ତୁ ଭାଇ। କିନ୍ତୁ ମୋ ଭିଡ଼ିଓରେ ଯେଉଁ ଭାଇଟି, ମୋତେ ତ କେବେ କେହି ଖରାପ କମେଣ୍ଟ ଦେଇନଥିଲେ, ଯେଉଁ ଭାଇଟି ମୋତେ ଖରାପ କମେଣ୍ଟ ଦେଇଛି କି ବାଳ ଭିଡ଼ିଓ, ମୁଁ ଭାଇ ଶୁଣନ୍ତୁ, ମୁଁ ଏ ଜିନିଷ ଶୁଣିବା ପାଇଁ ଚାହେଁ ନାହିଁ। ଆଉ ମୁଁ ଯେଉଁଦିନ ଜାଣିବି ଆପଣ ଏମିତି, ମୁଁ ଯେଉଁଠି ଭାଇ ଆପଣଙ୍କୁ ଦେଖିବି, ମୁଁ ଶକ୍ତ ଜାବଡ଼ା ଦେବି ଆପଣଙ୍କୁ। କାହିଁକି ନା ମୁଁ ସେମିତି କିଛି ଖରାପ ଭିଡ଼ିଓ ବନାଏ ନାହିଁ। ମୁଁ ସମାଜ ପାଇଁ ଭଲ ଭଲ ଭିଡ଼ିଓ ବନାଏ। ମୁଁ ଯେତିକି ପାରେ ମୁଁ ବନାଏ। କାହିଁକି ନା ମୁଁ ସମସ୍ତଙ୍କର ସେବା କରେ। ମୁଁ ସେବା କରିବା ପାଇଁ ଆସିଛି। ଭାଇ, ଆପଣ ଖରାପ କମେଣ୍ଟ ଦେବେ, ତ ଆପଣ ମୋଠୁ ଖରାପ କେହି ହେବେନି। କିନ୍ତୁ ମୁଁ ଏତିକି ଭାବୁଛି, ଆପଣଙ୍କୁ କେମିତି ରୂପା ଭାଉଜ ଏତେ କଥା, ତାଙ୍କୁ ମୁଁ ମାନେ କ'ଣ କହିବି, ସାଲୁଟ୍ ମାରୁଛି। ତ ସାଲୁଟ୍ ମାରୁଛି ଏଇଥିପାଇଁ ନା ସିଏ ତୁମକୁ କିଛି କହୁନାହାନ୍ତି। ମୋ ଭିଡ଼ିଓ ଯାହାକୁ ଭଲ ଲାଗୁନାହିଁ, ସେ ଦେଖ ନାହିଁ। ଆଉ ଯେଉଁମାନେ ମୋର ଫ୍ରେଣ୍ଡସ୍ ଅଛନ୍ତି ମୋର, ସେମାନଙ୍କୁ ଏତିକି ଅନୁରୋଧ, ଏତିକି ଭଲ ପାଇବା, ସମସ୍ତେ ମୋ ଭିଡ଼ିଓ ଦେଖନ୍ତୁ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। ରହିଲି, ଜୟ ଜଗନ୍ନାଥ। ଆଉ ରୋଷ୍ଟର ଭାଇମାନଙ୍କୁ ଏତିକି କହୁଛି, ଭାଇମାନେ ବଦଳି ଯାଆନ୍ତୁ।